ଜେ ମା ସମଲେଇ ଆଜ୍ଞା ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ୍ ଆଡ଼ୁ ବହୁତ ବଡ଼ ଗୋଟେ ରିକ୍ୱାରମେଣ୍ଟ ବାହାରିଛି, ଯେନ୍ଟା OPSC କହୁଛୁଁ। ଏଇଟା ଦେଖୁନ୍ 2019-20ର ଲାଗି ବାହାରିଛି ପୋଷ୍ଟଟା, ଆଉ ଏଇଟା ସବୁ ଲେକ୍ଚରସିପ୍ ପୋଷ୍ଟ ହେ। ଗଭର୍ଣ୍ଣମେଣ୍ଟ କଲେଜ ଯେତେ ବି ଅଛେ ଡିଗ୍ରୀ କଲେଜ ମାନଙ୍କୁ ସେ ଜାଗାରେ ଇତାର ପୋଷ୍ଟିଂ ଦେବା। ଆଉ ଏଇଟା ଦେଖୁନ୍ କେତେଟା ପୋଷ୍ଟ ଅଛେ ଲେକ୍ଚରସିପ୍ ପୋଷ୍ଟ, ଯେ 606ଟା ହେଉଛି ଲେକ୍ଚରସିପ୍ ପୋଷ୍ଟ। ଆଉ ଏଇଟା ଗ୍ରୁପ୍ ଏ ଲେଭେଲର ପୋଷ୍ଟ ହେ, ଆଉ ଏଇ ପୋଷ୍ଟ ବାହାରିଛି 8/2020ରେ ଏଇଟା ପବ୍ଲିଶ ହେଇଛି। ଆଉ ଓଡ଼ିଶାରେ ଯେତେ ବି ଡିଗ୍ରୀ କଲେଜ ମାନେ ଅଛେ, +3 କଲେଜ ମାନେ ଅଛେ, ସେ ଜାଗାରେ ଏତାର ପୋଷ୍ଟିଂ ଦେବା। ଏତାର ଦରମା ବାବଦକେ କହିବାରକେ ଗଲେ ଷ୍ଟାର୍ଟିଂରେ ଜଏନ୍ କରିବେ Scale 1, ଆଉ Level 10ରୁ ଜଏନ୍ କରିବେ। କେନ୍ଟା କେତେଟା ପୋଷ୍ଟ ଅଛେ ସବୁ ଡିଟେଲ୍ସ କହିଦେଉଛେ, ଏ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ଏନ୍ତା ସମ୍ବଲପୁରୀ ଭାଷାରେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଜାଣବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆଉ ସେୟାର୍ କରୁନ୍। ଦେଖୁନ୍ ମୁଇଁ କହିଦେଉଛେ ଭ୍ୟାକେନ୍ସି କେତେଟା ଅଛେ। ଯେ ପହଲା ଏନ୍ଥ୍ରୋପୋଲୋଜି ଅଛେ, ବଟାନି ଅଛେ, କେମିଷ୍ଟ୍ରି ଅଛେ, କମର୍ସ ଅଛେ, ଇକୋନୋମିକ୍ସ ଅଛେ, ଏଜୁକେସନ୍, ଇଂଲିଶ, ଏନ୍ଭାରମେଣ୍ଟାଲ୍ ସାଇନ୍ସ। ଆଉ ସେଥିର୍ ଲାଗି ଦେଖୁନ୍ ସବୁ କ୍ୟାଟାଗୋରୀ ଲାଗି ଭାଗ ବି କରିଦେଇଛେ, ରିଜର୍ଭେସନ୍ କୋଟା ମାନେ ବି ଅଛେ। ଏନ୍ଥ୍ରୋପୋଲୋଜିରେ 6ଟା ପୋଷ୍ଟ ଅଛେ, ଆଉ ଓମେନ୍ରେ 2ଟା ଅଛେ। ବେଲେ ST, SC, SCBC, ଅନ୍ରିଜର୍ଭ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଏକ୍ସ ସର୍ଭିସ୍ ମେ, ସ୍ପୋର୍ଟସ୍ ପର୍ସନ୍, ସବୁଥିର୍ ଲାଗି ଭାଗ କରି କରି ଦେଇଛେ ରିଜର୍ଭେସନ୍ କୋଟା ମାନେ। ଆଉ ଇନୁ ଏଇଟା 6ଟା ଅଛେ, ଓମେନ୍ 2ଟା ଅଛେ। ତାପରେ ବଟାନିରେ, କେମିଷ୍ଟ୍ରିରେ ଦେଖୁନ୍ 85ଟା, ଓମେନ୍ 28ଟା, 30ଟା, କମର୍ସରେ 30ଟା, ଓମେନ୍ 10ଟା, ଏନ୍ଭାରମେଣ୍ଟାଲ୍ ସାଇନ୍ସ, ଜୋଗ୍ରାଫି, ଜୁଲୋଜି, ହିଷ୍ଟ୍ରି, ଲଜିକ୍, ମ୍ୟାଥମେଟିକ୍ସ, ଓଡ଼ିଆ, ଫିଜିକ୍ସ, ପଲିଟିକାଲ୍ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜି, ଲାଇଫ୍ ସାଇନ୍ସ, ଜୁଲୋଜି। ଆଉ ସେନୁ ଦେଖୁନ୍ ଟୋଟାଲ୍ 606ଟା ପୋଷ୍ଟ ହେଉଛେ, ଓମେନ୍ 202। ଏସବୁକେ ଭାଗ କରି କରି ଓଡ଼ିଶାରେ ଯେତେ ବି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ମାନେ ଅଛି ସେ ଜାଗାରେ ପୋଷ୍ଟିଂ ଦେବା। ଆଉ ଇଟା ପକାବାର୍ ଲାଗି ଏଜୁକେସନ୍ କ୍ୱାଲିଫିକେସନ୍ କାଣା ଦରକାର ବେଲେ, BA କରିଥିବେ, BA ପରେ ମାଷ୍ଟର୍ ଡିଗ୍ରୀ କରିଥିବେ, ଯେନ୍ଟା PG କି MA କହୁଛୁଁ, ସେଥିରେ 55% ମାର୍କ ଆଣିଥିବାର କଥା। ଯେନ୍ମାନେ ଜେନେରାଲ୍ କାଟାଗୋରିରେ ଆପ୍ଲାଏ କରିବେ ସେମାନେ 55% ମାର୍କ ରଖିଥିବାର କଥା। ଆଉ SC ST ବାଲେ 50% ହେଲେ ବି ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ଦେଖୁନ୍ ଆଜ୍ଞା, ଇନୁ NET କେ କମ୍ପଲସରି କହିଛି, ଯେନ୍ଟା ନ୍ୟାସନାଲ୍ ଇଲିଜିବିଲିଟି ଟେଷ୍ଟ। ଏଇଟା NET କ୍ଲିଅର୍ କରିଥିବାର କଥା, ଆଉ ଯଦି NET କ୍ଲିଅର୍ ନାଇଁ କରି ବେଲେ PhD କରିଥିବାର କଥା। PhD କରିଥିବେ ବେଲେ ଏଇଟା ଆପ୍ଲାଏ କରିପାରିବେ। ଆଉ ଏତାର ଏଜ୍ ଲିମିଟ୍ ଦେଖୁନ୍, ଏଇଟା ଆପ୍ଲାଏ କରବାର୍ ଲାଗି ଯିଏ ଆପ୍ଲାଏ କରିବେ ତାହାକେ 21 ବରଷରୁ 48 ବରଷ ଭିତରେ ହେଉଥିବାର କଥା, ସେମାନେ ଏଇଟା ଆପ୍ଲାଏ କରିପାରିବେ। ଆଉ SC ST ବାଲିକୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ବି ଦେଇଛେ। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ଯେନ୍ମାନେ ଅଛନ୍ କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଓମେନ୍ ମାନେ ଅଛନ୍, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଦେଇଛେ। ଆର୍ ଏଇଟା ଆପ୍ଲାଏ କରବାର୍ ଲାଗି ସବୁ ଅନ୍ଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରାଯିବା, ଅନ୍ଲାଇନ୍ରେ ଆପ୍ଲାଏ କରିବେ। ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ନାଇଁ କରିବେ, କେନ୍ତି କରି ଅନ୍ଲାଇନ୍ କରିବେ ମୋବାଇଲ୍ରେ ଯେ ସେଟା ବି ବତେଇଦେମି। ଆର୍ ଏ ତାର ଫିଜ୍ ବାବଦକେ 400 ଟଙ୍କା ଏମାନେ ଫିଜ୍ ନେବେ, ଚାଲାନ୍ କାଟବାର୍ ପଡ଼୍ବା, ବ୍ୟାଙ୍କରେ ଚାଲାନ୍ କାଟବାର୍ ପଡ଼୍ବା। ଅନ୍ଲାଇନ୍ କରିସାରିଲା ପରେ ଗୋଟେ ଚାଲାନ୍ ରିସିପ୍ଟଟେ ଆସ୍ବା, ସେ ଚାଲାନ୍ ରିସିପ୍ଟ ନେଇକରି ବ୍ୟାଙ୍କରେ 400 ଟଙ୍କିଆ ଚାଲାନ୍ଟେ କାଟବାର୍ ପଡ଼୍ବା। ଆଉ ଏଇଟା ଅନ୍ଲାଇନ୍ରେ ଆପ୍ଲାଏ କରିସାରିଲା ପରେ ତାର ପ୍ରିଣ୍ଟ କପି ଯେନ୍ଟା ସେ ହାର୍ଡ଼ କପିକେ ବାହାର କରି ଆନ୍ବେ, କାଢ଼ିଦେବେ। କାଢ଼ି ସାରିଲା ପରେ ଯେତେ ବି ଏଜୁକେସନ୍ କ୍ୱାଲିଫିକେସନ୍ ଅଛେ, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ସବୁଥିରେ ଜେରକ୍ସ କରିଦେବେ। ଜେରକ୍ସ କରିସାରିଲା ପରେ ତଳେ ସମ୍ବିଟ ବାଇ ମିଲ୍ ଲେଖିକରି ସିଗ୍ନେଚର୍ ଦେଇଦେବେ। ସିଗ୍ନେଚର୍ କରିସାରିଲା ପରେ 2ଟା ପାସପୋର୍ଟ ସାଇଜ୍ ଫଟୋ, ଆଉ ଗୋଟେ ଏନ୍ଭଲପ୍ରେ ନିଜର ନାଁ ଗାଁ ଡିଟେଲ୍ସ ଲେଖିଦେବେ, ଆଡ୍ରେସ୍ଟା ଲେଖିଦେଇଥିବେ ଉପରେ। ସେଟା ଲେଖିକରି ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବା, ଅରିଜିନାଲ୍ ଡକୁମେଣ୍ଟ ନେଇଥିବେ ସେଟା ଭେରିଫାଏ କରିବେ। ଆଉ ତାର ସାଙ୍ଗେ ସାଙ୍ଗେ ସେ ସବୁକେ ବି ଦେଇଦେବେ, ସେନୁ ନେବେ ସେମାନେ। ଆଉ ଏଇଟା ଆପ୍ଲାଏ କରବାର୍ ଲାଗି ଦେଖୁନ୍, କହିଦେଉଛେ ଆପଣ ଯଦି ଚାହିଁବେ ନିଜର ମୋବାଇଲରେ ବି ଆପ୍ଲାଏ କରିପାରିବେ। ଫଟୋଟେ ସ୍କାନ୍ କରିବେ, ଆଉ ସିଗ୍ନେଚର, ଆଉ ନିଜର ଡେବରି ହାତର ମୂଳା ଆଙ୍ଗଠିର ଗୋଟେ ସାହି ଟିକାଟେ ନେଇଯିବେ, ସେ ସବୁକେ ସ୍କାନ୍ କରି ରଖିଥିବେ ବେଲେ ନିଜର ମୋବାଇଲରେ ବି ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ କେନ୍ସି ବି ନେଟ୍ କ୍ୟାଫେକେ ଯାଇକରି ପ୍ରିଣ୍ଟ ଆଉଟ୍ କାଢ଼ି ଦେଇପାରିବେ। ଆଉ ଏଇଟା କେନ୍ତା କରି ଆପ୍ଲାଏ କରିବେ ଅନ୍ଲାଇନ୍, ଯେ କରି କରି ଦେଖେଇ ଦେଉଛେ। ତାର ୱେବସାଇଟ୍ ବି 2ଟା ଦେଇଛେ, ଦେଖୁନ୍ ନିଜେ ଚେକ୍ କରିବେ, ଦେଖିପାରିବେ। ଏଇଟା ହେଉଛି ଗୋଟେ
ଓପିଏସ୍ସି ଅନଲାଇନ୍ .gov.in ଆଉ ଗୋଟେ ଓପିଏସ୍ସି .gov.in। ଗୁଗୁଲ୍ କ୍ରୋମ୍ ଖୁଲ୍ବେ, ସେନୁ ଓପିଏସ୍ସି ଅନଲାଇନ୍ .gov.in ସର୍ଚ୍ଚ ମାର୍ବେ। ଦେଖୁନ୍ ମୁଇଁ ଇଟା ସର୍ଚ୍ଚ ମାରିଛେଁ, ସର୍ଚ୍ଚ ମାରିଲା ପରେ ଏନ୍ତା ପେଜ୍ଟେ ଖୁଲିଯିବା। ଇନୁ ଆମେ 2 ନମ୍ବର୍ଟାକେ ଇଟା ପକାବାର୍ ଅଛେ। ଇନର୍ ଅନଲାଇନ୍ ଲିଖା ହେଇଛେ, ଆପ୍ଲାଏ ଅନଲାଇନ୍, ଇଟାକେ କ୍ଲିକ୍ କର୍ବେ। ଏଠି କ୍ଲିକ୍ କଲା ପରେ ଟର୍ମ ଅମ୍ କଣ୍ଡିସନ୍ ଦେଇଛି, ଇଟାକେ ସବୁ ପଢ଼ିଦେବେ ଭଲ୍ କରି। ଆଉ ଇ କ୍ୟାପ୍ଚା କୋଡ଼୍କେ ଇ ଜାଗାରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଇଟାକେ ଓକେ କରିଦେବେ। ତାପରେ ଏନ୍ତା ଗୋଟେ ପେଜ୍ଟେ ବାହାରିଯିବା। ଇଟା ହେଉଛି ଆମର୍ ଅନଲାଇନ୍ ଫର୍ମାଟ୍ ପେଜ୍। ଇନୁ କେନ୍ ପୋଷ୍ଟ ଲାଗି ଆପ୍ଲାଏ କରୁଛନ୍ ଯେ ସେଟା ଦେଇଦେବେ। ଇନୁ ସବୁ ଅଛେ, ମୁଇଁ ଓଡ଼ିଆ ଦେଇଦେଲି। ତାପରେ ନିଜର୍ ନମ୍ବର୍ ଦେଇଦେବେ ପହେଲା, ଆଧାର ନମ୍ବର, ପରେ ନିଜର୍ ନାଁ, ବାପାର୍ ନାଁ, ମଦର୍ ନେମ୍, ତାପରେ SC ST କେନ୍ ଡାଉନ୍ ସେଟା ଦେଇଦେବେ। ସବକାଷ୍ଟ ବୋଲଛେ ନିଜର୍ ଜାତି ଦେଇଦେବେ, ଜେଣ୍ଡର୍ ମେଲ୍ କି ଫିମେଲ୍ ଯେ ଦେଇଦେବେ, ବିହା ହେଇଛନ୍ କି ନାଇଁ, ଇସବୁ ଜିନିଷ୍ ଫିଲ୍ଅପ୍ କରିଦେବେ। ଏଟା ସରିଲା ପରେ ନିଜର୍ ଆଡ୍ରେସ୍, ଆଡ୍ରେସ୍ ଦେଇଦେବେ। ଇଟା ମେନ୍ ଜିନିଷ୍ ହେ, ମୋବାଇଲ୍ ନମ୍ବର୍, ଇମେଲ୍ ଆଡ୍ରେସ୍ ଇଟା ଭଲ୍ କରି ଦେଇଦେବେ। ଇସବୁ ସରିଲା ପରେ ନିଜର୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଦେଇଦେବେ। ଇନୁ ଭର୍ତ୍ତି ଯିବେ, ଇଟା ଭୁଲ୍ ନାଇଁ କର୍ବେ। ମେଟ୍ରିକ୍, ପ୍ଲସ୍ ଟୁ, ତାପରେ BA, କେଁଥି MA କରିଛନ୍, ସେ ସବୁ ଇନୁ ଫିଲ୍ଅପ୍ କରିଦେବେ ଭଲ୍ କରି ନିର୍ଭୁଲ୍ ଆକ୍ରେ। ଇସବୁ ହେଇସାରିଲା ପରେ ଇନୁ ଫଟୋ, ସିଗ୍ନେଚର୍ ଆଉ ମୂଳା ଆଙ୍ଗୁଠିର ଯେନ୍ ଚିହ୍ନା ଟିପ ନେଇଥିବେ ସେ ସବୁ ଦେଇ ସାରିଲା ପରେ ଭଲ୍ କରି ଫେର୍ ଘାଏ ଚେକ୍ କରିଦେବେ। ଚେକ୍ କରି ସାରିଲା ପରେ ସବମିଟ୍ ବଟନ୍କେ ଓକେ କରିଦେବେ। ଏଟା ହେଇଗଲା ପରେ ଆଉ ଗୋଟେ ପେଜ୍ ଖୁଲିଯିବା, ଯେନ୍ଟା ଚାଲାଣ ଭର୍ବେ। ଚାଲାଣ ଯଦି ପଛେ ଭର୍ବାର ଅଛେ ବେଲେ ବି ଇନୁ ବ୍ୟାକ୍ କରିଦେବେ, ନିଜର୍ ମୋବାଇଲ୍କେ ଆଉ ମେଲ୍ ଆଇଡ଼ିକେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର୍ଟେ ପଲେଇ ଆସିଥିବା। ବ୍ୟାଗ୍ ଆସିକରି ଚାଲାଣ ଯଦି ପଛେ କାଟବାର୍ ଅଛେ ବେଲେ ପୁରା ବ୍ୟାଗ୍ ପଲେଇ ଆସ୍ବେ। ଇନୁ ଦେଖୁନ୍ 2 ନମ୍ବର୍ଟାରେ ଇଟା ଲିଖା ହେଇଛେ ଚାଲାଣ। ଏଥି ଇନୁ ନିଜର୍ ରେଜିଷ୍ଟ୍ରେସନ୍ ନମ୍ବର୍ ଆର୍ ଡେଟ୍ ଅଫ୍ ବାର୍ଥ ଦେଇକରି ସବମିଟ୍ ବଟନ୍କେ ଓକେ କରିଦେବେ। ତାପରେ ଗୋଟେ ଚାଲାଣ ପେଜ୍ଟେ ବାହାରିଯିବା, ସେ ଚାଲାଣ ପେଜ୍ ନେଇକରି ବ୍ୟାଙ୍କରେ ଚାଲାଣ କାଟିପାରିବେ। ଆମର୍ ଏଇ ଭିଡ଼ିଓ କେନ୍ତା ଲାଗ୍ଲା ଯେ ତଲେ କମେଣ୍ଟ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ଲା ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ଶେୟାର୍ କରୁନ୍।